ଚବିଶ ଘଣ୍ଟା ମଧ୍ୟରେ ଆଠ ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ସମ୍ଭାବନା ୟେଲୋ ୱାର୍ଣ୍ଣିଂ ଜାରି ରାଜ୍ୟର ଦକ୍ଷିଣ ପଣ୍ଟିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହୋଇଛି ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଅନ୍ୟପଟେ ବାର ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏହି ପରିପ୍ରେକ୍ଷୀରେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅର୍ଥାତ୍ ଏଗାର ସେପ୍ଟେମ୍ବର ସୋମବାର ଅପରାହ୍ନ ମଧ୍ୟରେ ରାଜ୍ୟର ଆଠଟି ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି ଏହି ସମୟ ମଧ୍ୟରେ ରାଜ୍ୟର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଗଞ୍ଜାମ ଗଜପତି ରାୟଗଡ଼ା କୋରାପୁଟ ଓ ମାଲକାନଗିରି ପ୍ରଭୃତି ଆଠଟି ଜିଲ୍ଲାରେ ବଜ୍ରପାତ ସହ ଝଡ଼ବର୍ଷା ହେବାର ସମ୍ଭାବନା ରହିଛି ଚୀନ୍ ମୁକାବିଲା ପାଇଁ ପ୍ରସ୍ତୁତି ଲଦାଖରେ ଭାରତ ନିର୍ମାଣ କରିବ ବିଶ୍ୱର ସର୍ବୋଚ୍ଚ ସାମରିକ ଏୟାରଫିଲ୍ଡ ଏଲ୍ଏସ୍ସିରେ ଚୀନ୍ ସହ ଚାଲିଥିବା ଉତ୍ତେଜନା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଏହି ନିଷ୍ପତ୍ତିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି ପୂର୍ବ ଲଦାଖର ଗୁରୁତ୍ୱପୂର୍ଣ୍ଣ ନୟମା ଅଞ୍ଚଳରେ ସୀମା ସଡ଼କ ସଂଗଠନ ଦ୍ୱାରା ଏକ ନୂତନ ଏୟାରଫିଲ୍ଡ ନିର୍ମାଣ ପାଇଁ ମୋଟ୍ ଦୁଇଶହ ଅଠର କୋଟି ଟଙ୍କା ଖର୍ଚ୍ଚ ହେବ ସୀମାରେ ଚୀନ୍କୁ କଡ଼ା ଟକ୍କର ଦେବା ପାଇଁ ଏହି ଏୟାରଫିଲ୍ଡ ନିର୍ମାଣ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି ପୂର୍ବ ଲଦାଖରେ ଥିବା ନ୍ୟୁମା ଆଡ୍ଭାନ୍ସ ଲ୍ୟାଣ୍ଡିଂ କ୍ରାଉଣ୍ଡ ତିନିବର୍ଷ ଧରି ବ୍ୟବହୃତ ହେଉଛି ଚୀନ୍ ସୀମାରେ ଚାଲିଥିବା ଉତ୍ତେଜନା ମଧ୍ୟରେ ସୈନ୍ୟ ଏବଂ ସାମଗ୍ରୀ ପରିବହନ ପାଇଁ ଏହାକୁ ବ୍ୟବହାର କରାଯାଉଛି ଦୁଇହଜାର କୋଡ଼ିଏରେ ଗଲଓ୍ୱାନରେ ଭାରତ ଓ ଚୀନ୍ ସେନା ମଧ୍ୟରେ ସଂଘର୍ଷ ପରେ ଭାରତ ଓ ଚୀନ୍ ମଧ୍ୟରେ ଉତ୍ତେଜନା ଜାରି ରହିଛି ଏଣୁ ଭବିଷ୍ୟତର ଆବଶ୍ୟକତା ଦୃଷ୍ଟିରୁ ଏହି ନୂଆ ସାମରିକ ପ୍ରକଳ୍ପ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ମୋଦିଙ୍କ ସହ ସେଲ୍ଫି ନେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଭାରତର ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀରେ ଭାଗ ନେବାକୁ ଅନେକ ଦେଶର ନେତା ଦିଲ୍ଲୀ ଆସିଛନ୍ତି ଅଷ୍ଟ୍ରେଲିୟ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲ୍ୱାନିଜ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୋଜିତ ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀକୁ ଏକ ସଫଳତା ବୋଲି କହିଛନ୍ତି ଆମ ମଧ୍ୟରେ ଭଲ ଦ୍ୱିପାକ୍ଷିକ ଆଲୋଚନା ହୋଇଥିବା ସୋସିଆଲ୍ ମିଡିଆରେ ସେ ଉଲ୍ଲେଖ କରିଛନ୍ତି ପିଏମ୍ ମୋଦିଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆଦିଲ୍ଲୀରେ ଆୟୋଜିତ ଏକ ସଫଳ ଜି ଟ୍ୱେଣ୍ଟି ବୈଠକ ପରେ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଅର୍ଥନୈତିକ ସହଯୋଗ ଚୁକ୍ତିନାମାର ଉପରେ ଏକ ଭଲ ଦ୍ୱିପାକ୍ଷିକ ଆଲୋଚନା ହୋଇଛି ବୋଲି ଅଷ୍ଟ୍ରେଲିୟ ପ୍ରଧାନମନ୍ତ୍ରୀ ଆଲବାନି ଏକ୍ସରେ ଲେଖିଛନ୍ତି ନିମନ୍ତ୍ରଣ କରାନଯିବା ନେଇ ଅସନ୍ତୋଷ ଛାଡ଼ିଲା ୟୁକ୍ରେନ୍ ଦୁଇହଜାର ଚବିଶରେ ଭାରତ ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀର ଅଧ୍ୟକ୍ଷତା କରିଛି

କିନ୍ତୁ ଏପରି କ୍ଷେତ୍ରରେ ଭାରତ ରାଷ୍ଟ୍ରପତି ଭୋଦିମିର୍ ଜେଲେନ୍ସକୋକୁ ନିମନ୍ତ୍ରଣ କରିନାହାନ୍ତି ଫେବୃୟାରୀ ଦୁଇହଜାର ବାଇଶରୁ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି ଏବଂ ସେହି ଦିନଠାରୁ ଅନେକ ପାଶ୍ଚାତ୍ୟ ଦେଶ ୟୁକ୍ରେନ୍କୁ ସମର୍ଥନ କରି ଠିଆ ହୋଇଛନ୍ତି କିନ୍ତୁ ଏଭଳି ସ୍ଥିତିରେ ଜି ଟ୍ୱେଣ୍ଟି ବୈଠକରେ ରୁଷିଆକୁ ନିନ୍ଦା କରାଗଲା ନାହିଁ ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀରେ ବଡ଼ ଘୋଷଣା କଲେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ସୁନକ୍ ରାଜଧାନୀ ଦିଲ୍ଲୀରେ ଜି ଟ୍ୱେଣ୍ଟି ଶିଖର ସମ୍ମିଳନୀ ସେପ୍ଟେମ୍ବର ନଅ ଶନିବାରଠାରୁ ଆରମ୍ଭ ହୋଇଛି ରବିବାର ହେଉଛି ଏହାର ଦ୍ୱିତୀୟ ଦିବସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି ଟ୍ୱେଣ୍ଟିର ପ୍ରଥମ ଦିନରେ ସମସ୍ତ ରାଷ୍ଟ୍ରମୁଖ୍ୟଙ୍କୁ ଭାରତ ମାଟିକୁ ସ୍ୱାଗତ କରିଥିଲେ ଏହି ସମ୍ମିଳନୀରେ ବିଭିନ୍ନ ଦେଶ ରାଷ୍ଟ୍ରମୁଖ୍ୟମାନେ ଯୋଗ ଦେଇଛନ୍ତି ତେବେ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବାରେ ବିଶ୍ୱକୁ ସାହାଯ୍ୟ କରିବା ପାଇଁ ବ୍ରିଟେନ୍ ସବୁଜ ଜଳବାୟୁ ପାଣ୍ଠିକୁ ଏହାର ସର୍ବବୃହତ୍ ଏକକ ପାଣ୍ଠି ପ୍ରତିବଦ୍ଧତାରେ ଦୁଇ ବିଲିୟନ୍ ଡଲାର ପ୍ରଦାନ କରିବ ବୋଲି ବ୍ରିଟେନ୍ ପ୍ରଧାନମନ୍ତ୍ରୀ ତଥା ମୂଳ ଭାରତୀୟ ବାସିନ୍ଦା ଋଷି ସୁନକ ଘୋଷଣା କରିଛନ୍ତି ଭାରତରେ ଥିବା ବ୍ରିଟିଶ୍ ହାଇକମିଶନ୍ କହିଛନ୍ତି ଯେ ବ୍ରିଟିଶ୍ ପ୍ରଧାନମନ୍ତ୍ରୀ ରିଷି ସୁନକ୍ ବିଶ୍ୱର ଦୁର୍ବଳ ଲୋକଙ୍କୁ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ହ୍ରାସ କରିବା ସହ ଖାପ ଖୁଆଇବାରେ ସାହାଯ୍ୟ କରିବାକୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତିପଥ ପରିବର୍ତ୍ତନ କଲା ଆଦିତ୍ୟ ଏଲୱାନ୍ ଆସନ୍ତା ପନ୍ଦର ତାରିଖରେ ହେବ ଚତୁର୍ଥ କକ୍ଷପଥ ପରିବର୍ତ୍ତନ ମହାକାଶରେ ପୃଥିବୀର ପ୍ରଥମ ଦ୍ୱିତୀୟ ପରେ ଏବେ ତୃତୀୟ କକ୍ଷପଥ ପରିବର୍ତ୍ତନ କରିଛି ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ ଏଲଓ୍ୱାନ୍ ଏ ନେଇଏକ୍ସ ମାଧ୍ୟମରେ ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ ଏଲୱାନ୍ ଉପଗ୍ରହ ପୃଥିବୀର କକ୍ଷପଥ ପରିବର୍ତ୍ତନର ତୃତୀୟ ପର୍ଯ୍ୟାୟ ସମାପ୍ତ କରିଛି ବୋଲି ଇସ୍ରୋ କହିଛି ତେବେ ମୋଟ ଷୋହଳ ଦିନ ଭିତରେ ପୃଥିବୀ ଚାରିପଟେ ପାଞ୍ଚ ଥର ବୁଲି ନିଜ କକ୍ଷପଥକୁ ପ୍ରସାରିତ କରିବା ପରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇ ଯିବ ଆଦିତ୍ୟ ଏଲୱାନ୍

तृतीय थर मा जेने बलीउड्र लोकप्रिय दंपती रितेश देशमुख आणि जेनेलिया डी सोजा देशमुख को प्रशंस बहुत पसंद फिल्म फिल्मे बसी सक्रिय रे बेळ विविध इवेंट्रे निवामी नजर जेनेलिया शनिवार उभय इतर एक देखा मिळला शनिवार दिन रितेश आणि जेनेटे दुहेर बंदर देखाऊ ନୀଳ ପ୍ୟାଣ୍ଟ ସହିତ ଧଳା ସାର୍ଟରେ ରିତେଶଙ୍କୁ ଦେଖିବାକୁ ମିଳିଥିବା ବେଳେ ଜେନେଲିଆ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିଥିବାର ନଜର ଆସିଥିଲେ ଏହା ସହ ସେ ହଳଦିଆ ରଙ୍ଗର କାନଫୁଲ ଏବଂ ହିଲ୍ସ ପିନ୍ଧିଥିବା ଦେଖାଯାଇଥିଲା ସାଉଥର ଏହି ଅଭିନେତ୍ରୀ ସବୁଠୁ ନିଅନ୍ତି ଅଧିକ ଫି କିଛିବର୍ଷ ହେବ ହିନ୍ଦୀ ଦର୍ଶକଙ୍କ ମଧ୍ୟରେ ସାଉଥ୍ ଫିଲ୍ମ ଅଭିନେତ୍ରୀ ଏବଂ ଅଭିନେତାଙ୍କ ପାଇଁ କ୍ରେଜ୍ ବଢିଛି ବାହୁବଲି କେଜିଏଫ୍ ଏବଂ ପୁଷ୍ପା ଭଳି ଫିଲ୍ମ କେବଳ ଦକ୍ଷିଣରେ ନୁହେଁ ଉତ୍ତରରେ ମଧ୍ୟ ଅଧିକ ରୋଜଗାର କରିଥିଲା ଏବଂ କାମ କରୁଥିବା ଅଭିନେତ୍ରୀ ଅଭିନେତାମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଲୋକପ୍ରିୟ କରିଥିଲା ନିକଟରେ ମୁକ୍ତିଲାଭ କରିଥିବା ଫିଲ୍ମ ଯବାନରେ ନୟନ୍ତରା ଶାହରୁଖ ଖାନ୍ଙ୍କ ବିପକ୍ଷରେ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଛନ୍ତି ଯବାନ ହେଉଛି ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ ସେ ତାଙ୍କର ପ୍ରଥମ ଫିଲ୍ମରୁ ହିଁ ଦର୍ଶକଙ୍କ ହୃଦୟ କିଣିଛନ୍ତି ଏହି ଫିଲ୍ମ ପାଇଁ ସେ ଦଶ କୋଟି ଟଙ୍କା ଫି ନେଇଛନ୍ତି ତେବେ ନୟନ୍ତରା ନିର୍ଦ୍ଦେଶକ ଶିବନ୍ ଭିଗ୍ନେଶଙ୍କ ସ୍ତ୍ରୀ ଏବଂ ସରୋଗେସି ମାଧ୍ୟମରେ ତାଙ୍କର ଦୁଇ ଚାଲାବି ଅଛନ୍ତି ଭାରତ ପାକିସ୍ତାନ ଲଢ଼େଇ ଛକ୍କା ମାରି ପଚାଶତମ ପଚାଶ ହାସଲ କଲେ ରୋହିତ ଶର୍ମା ଶୁଭମନ ଗିଲ୍ଙ୍କ ଭଳି ରୋହିତ ଶର୍ମା ମଧ୍ୟ ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଛନ୍ତି ସେ ସ୍ପିନର ସଦାଫ୍ ଖାନ୍ଙ୍କୁ ଛକ୍କା ମାରି ଚଳିତ ଏସିଆ କପ୍ରେ କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି ଏହା ପୂର୍ବରୁ ନେପାଳ ବିପକ୍ଷରେ ଉଭୟ ଗିଲ୍ ଓ ରୋହିତ ଅର୍ଦ୍ଧଶତକ ହାସଲ କରିଥିଲେ ସଦାବ୍ ବୋଲିଂ କରିବାକୁ ଆସିବା ପୂର୍ବରୁ ରୋହିତ ଏକଚାଳିଶ ବଲ୍ରେ ଚୌରାଳିଶ ରନ୍ କରି ଅପରାଜିତ ରହିଥିଲେ କିନ୍ତୁ ପନ୍ଦରତମ ଓଭରର ପ୍ରଥମ ବଲ୍ରେ ସେ ଛକା ମାରି ନିଜର ପଚାଶ ରନ୍ ପୂରଣ କରିଥିଲେ ଏହାପରେ ସେ ପୁଣି ଚୌକା ମାରିଥିଲେ ସଦାବଙ୍କ ପ୍ରଥମ ଓଭରରେ ମଧ୍ୟ ରୋହିତ ଦୁଇଟି ଛକା ଓ ଗୋଟିଏ ଚୌକା ମାରିଥିଲେ ବାରବାଟୀ ଷ୍ଟାଡିୟମ୍ରେ ପୁଣି ଖେଳାଯିବ ଟି ଟ୍ୱେଣ୍ଟି ଟୁର୍ଣ୍ଣାମେଣ୍ଟ

আসাম কেরল হিমাচল প্রদেশ হায়দ্রাবাদ ঝাড়খণ্ড ছত্তিশগড় এবং ওড়িশা এ ওড়িশা বি কু দুইটি গ্রুপ প্রস্তুত করা যাব তেমন টুর্নামেন্টে আইপিএল যুব তারকা রিয়ান পরাগ ঋষি ধবন সচিন বেবি সেবাজ নদীম প্রমুখ খেলা জলবা দেখা মিলব ব্যুরো রিপোর্ট ওড়শা টাউন